ଆମର ଆଜି ଚିଙ୍ଗିଡ଼ି ମାଛ ତରକାରୀ ହଉଛି। ବୋଉ ରୋଷେଇ କରିଛନ୍ତି, ବଳା ହଉଛି। ଦେଖନ୍ତୁ ହେଲା ଚିଙ୍ଗିଡ଼ି ମାଛ ଭଜା କରିବାକୁ ହେଇଥିବାରେ ପଇଲା। ଦେଖନ୍ତୁ ଆଜି ତଲୁରେ ପିଆଜ ବି ବାଛି ପିଆଜ ଏବେ ବାଛି ହେଇଗଲାଣି, ଭାଜି ହେଇଗଲାଣି। ଏବେ ମସଲା ପଡ଼ିବ। ସେଇ ମସଲା ପଡ଼ି ସାରିଲାଣି, ନିଜେ ପଡ଼ିବ। ଦେଖନ୍ତୁ ଟମାଟୋ ପଡ଼ିଲା, ହଳଦୀ ଗୁଣ୍ଡ, ଚିଙ୍ଗିଡ଼ି ମାଛ। ଦେଖନ୍ତୁ ଲୁଣ କେତେ ପକେଇଛନ୍ତି ଦେଖ। ଚିଙ୍ଗୁଡ଼ି ଆଉ